ପ୍ରତି ବାଲାଟ ବକ୍ସରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଶେଷ ହେବା ପରେ ବାଲାଟ ବକ୍ସ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍କୁ ନେବା ଲାଗି ଚାଲିଛି ପ୍ରସ୍ତୁତି। ତେବେ ଗଣତନ୍ତ୍ରର ଏହି ମହାକୁମ୍ଭରେ ସାମିଲ ହେବା ପାଇଁ ଆଜି ସକାଳୁ ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଏପରି ଉତ୍ସାହ। ନିଜ ମତ ଅଧିକାର ସାବ୍ୟସ୍ତ କରିବାକୁ ସମସ୍ତେ ଥିଲେ ବେଶ ତତ୍ପର। ନିଜ ମନପସନ୍ଦର ନେତାଙ୍କୁ ବାଛିବାକୁ ଭୋଟ ଗ୍ରହଣ କେନ୍ଦ୍ର ଆଗରେ ଲାଗିଥିଲା ଲମ୍ବା ଲାଇନ। ସମୟ ବଢ଼ିବା ସହ ଭୋଟ କେନ୍ଦ୍ର ଆଗରେ ଭିଡ଼ ବି ବଢ଼ିଥିଲା। ଦିନ ଗୋଟାଏ ପର୍ଯ୍ୟନ୍ତ ମତଦାନର ସମୟ ଥିବା ସତ୍ତ୍ୱେ ଏହା ପରେ ଯେଉଁମାନେ ରହିଯାଇଥିଲେ ସେମାନଙ୍କୁ ମଧ୍ୟ ମିଳିଥିଲା ସୁଯୋଗ। ଆଉ ଏହାରି ଭିତରେ କ୍ୟାମେରାରେ କଏଦ ହୋଇଥିବା ଦୁଇଟି ଦୃଶ୍ୟ ଭାରତୀୟ ଗଣତନ୍ତ୍ର ପରମ୍ପରାର ମହାନତାକୁ ବଖାଣିଥିଲା। ଅତାବିରା ବ୍ଲକ ଜହ୍ନପଡ଼ାରେ ବୃଦ୍ଧ ବଙ୍କୁଲି ବାଡ଼ି ଧରି ଭୋଟ ଦେବାକୁ ଆସିଥିବା ବେଳେ ସୁନ୍ଦରଗଡ଼ ରାଜଗାଙ୍ଗପୁରର ଜଣେ 84 ବର୍ଷୀୟ ବୃଦ୍ଧଙ୍କୁ ଭୋଟ ଦେବା ଲାଗି ଖଟିଆରେ ବୋହିକି ଅଣାଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ଆଜି ଚାଲି ବୁଲି ନାଇଁ ପାର୍ବା, ଜମି ବାଡ଼ି ନେଇନ, ଘର ଦୁଆର ନେଇନ, ବୁତି ତୁ କଲେ ଖାଉଛୁ ନେଲେନି। ଯେ ଜମି ବାଡ଼ି ଟିକେ ଦେବା, ଘର ଦୁଆର ଦେବା, ଯେ ଆମର ହାଲା ବୁଢ଼ା ବୁଝିବା ତାହାକୁ ଦେଇଛୁ। ମୁଇଁ 70 ସାତ ହେଲାନ ଆର୍ ମୁଇଁ ଭୋଟ ଦେଇ ଯାଇଛେ। ଉତ୍ସାହିତ ପରିବେଶ ଭିତରେ ବି କିଛି ସ୍ଥାନରେ ଦେଖିବାକୁ ମିଳିଥିଲା ନିରାଶା। ରାଜ୍ୟର ଅନେକ ସ୍ଥାନରୁ ଆସିଥିଲା ଭୋଟ ବର୍ଜନର ଚିତ୍ର। ଆର୍ ଉଦୟଗିରି ବ୍ଲକ ଢାବରାଗୁଡ଼ା ପଞ୍ଚାୟତର ସର୍ଗି ସାହି ଓ ନୂଆଗାଁର ଲୋକେ ଓ କଳାହାଣ୍ଡିର ରାମପୁରର ସିନ୍ଧିଗୁଡ଼ା ଏବଂ ସୁରେଲପଦର ଲୋକେ ସୀମା ପୁନଃନିର୍ଦ୍ଧାରଣ ସହ ରାସ୍ତା ନିର୍ମାଣ ପ୍ରସଙ୍ଗକୁ ନେଇ କରିଥିଲେ ଭୋଟ ବର୍ଜନ। ସେହିପରି ପ୍ରଶାସନିକ ଉଦାସୀନତା ଯୋଗୁଁ ଜୟପୁର ଟାଙ୍କୁଆ ପଞ୍ଚାୟତର ସୁଖିଆଗୁଡ଼ାର ଲୋକେ ଭୋଟ ବର୍ଜନ କରିଥିବା ବେଳେ ଜାତିଗତ ପ୍ରମାଣପତ୍ର ପାଇଁ ଜଗତସିଂହପୁର ଓଡ଼ିଶା ପଞ୍ଚାୟତର ଲୋକମାନେ କରିଥିଲେ ଭୋଟ ବର୍ଜନ। ମାନେ ପାହାଡ଼ ଏରିଆ ହେଇଥିବା କାରଣରୁ ଆମେ ସେ ପଞ୍ଚାୟତକୁ ଯାଇକି କୌଣସି ଜିନିଷପତ୍ର ମାନେ ଯେଉଁଟାକି ଟୋକିଏ ଚାଉଳ ଚୁଡ଼ରି ଆମର ବୃଦ୍ଧାମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ଆଣିବା ପାଇଁ ବି କଷ୍ଟକର। ସେଥିପାଇଁ ଆମେ ସେ ପଞ୍ଚାୟତ ନଯାଇ ପୁନର୍ବାର ଆମର ପୁରୁଣା ପଞ୍ଚାୟତ ଛଲାଗଡ଼ରେ ହିଁ ସାମିଲ ହେଇକି ରହିବା ପାଇଁ ଆମେ ଇଚ୍ଛା କରୁ। ସେଥିପାଇଁ ଆମେ ଭୋଟ ବର୍ଜନ କରୁ। ଏଠି ଆମର ଗାଁରେ ଆମକୁ ଇତିହାସ ପ୍ରତି ଧର୍ମ ଖୋଲୁ, ଇତିହାସ ମାଆକୁ ବାପାକୁ ଇତିହାସ ବରମସର ଗଲା କାହିଁକି ଆମକୁ ସେପଟେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 30 ଜିଲ୍ଲାର 68 ବ୍ଲକରେ ମତଦାନ ହୋଇଥିଲା, ଯେଉଁଥିରେ 20,436 ୱାର୍ଡ ମେମ୍ବର, 1514 ସରପଞ୍ଚ ଓ 186 ଜିଲ୍ଲା ପରିଷଦ ଆସନ ପାଇଁ ହୋଇଥିଲା ମତଦାନ। 186 ଜିଲ୍ଲା ପରିଷଦ ଆସନ ପାଇଁ ମଇଦାନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ 747 ଜଣ ପ୍ରାର୍ଥୀ। ମୋଟ 62,10,938 ଜଣ ମତଦାତା ପ୍ରାୟ 30,000 ପ୍ରାର୍ଥୀଙ୍କୁ ଦେଇଥିଲେ ଭୋଟ। ତେବେ ଏଥିପାଇଁ 20,436 ବୁଥ ପ୍ରସ୍ତୁତ କରାଯାଇଥିବା ବେଳେ ଏଥିମଧ୍ୟରୁ 3,065 ବୁଥ ରହିଥିଲା ଉତ୍ତେଜନା ପ୍ରବଣ, ଯାହାକୁ ଦୃଷ୍ଟିରେ ରଖି ନିର୍ବାଚନ ପାଇଁ 37,245 ପୋଲିସ କର୍ମଚାରୀ ନିୟୋଜିତ କରାଯିବା ସହ ମୁତୟନ ହୋଇଥିଲେ 225 ପ୍ଲାଟୁନ ଫୋର୍ସ। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟରେ 71% ଉର୍ଦ୍ଧ୍ୱ ମତଦାନ ହୋଇଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଭୋଟ ଗ୍ରହଣ ସମୟରେ ଅଳ୍ପ କିଛି ସ୍ଥାନରେ ସାମାନ୍ୟ ଗଣ୍ଡଗୋଳ ଏବଂ ବିଶୃଙ୍ଖଳାକୁ ବାଦ ଦେଲେ ମୋଟାମୋଟି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି ପର୍ଯ୍ୟାୟରେ ମୋଟ 62,10,000 ଅଧିକ ଭୋଟର ଥିବାବେଳେ ପ୍ରାରମ୍ଭିକ ସୂଚନା ଅନୁଯାୟୀ ରାଜ୍ୟରେ ମୋଟ 71% ମତଦାନ ହୋଇଅଛି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହେଉଥିବା ବେଳେ ବାହାର ନେତାଙ୍କୁ ନିର୍ବାଚନ ଅଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।